ଶାଶୁ ଗୁଣରେ ବୁଆ ଛୁଆଟା ବଢ଼େ ଉତ୍ପତ୍ତିଆ ହେଇଗଲାନ। ହଏ ରେ ବାବୁ, ଆର କୁନ୍ଦା କୁନ୍ଦି ନି କନ, କାଲକେ ତତେ ଘିନି ଦେମି ହେଲା। ହଉ, କାଲକେ ଘିନି ଦେବ ସେ ମୁଇଁ ଯାତ୍ରା ଦେଖିଦେମି। ଦେଖ ଶୁଚେ ନହେଲେ ନି ଶୁଏ। କାଲକେ ସିଓର ଘିନି ଦେମି ରେ ବେଟା, ତୁ ଶୁଇ ପଡ଼ନ। ହଉ ଆମର ଗାଁ କପାସିନାରେ ଶିବରାତ୍ରି ଯାତ୍ରା କରୁଛୁ ପିଲେ, ସମୟ ଦେଖି ଆବ। ଦେଖ ପିଲେ, ଫେବୃଆରୀ 14 ଆରମ୍ଭ ହେବା, ଯେନି ଦେଖି ଆବ। ଘରେ ଶୁଇଥିବ, ମୋର ବାପାକେ କହିନି ନ ଯେ ନୂଆ ଡ୍ରେସ ଆଣି ଦେବେ, ମୁଁ ପିନ୍ଧିବି। ହଏରେ ଉଠି, ଆମର ଗାଁରେ ପୁରା ଶିବରାତ୍ରି ଯାତ୍ରା ହଉଛେ। ହେବୁ ତୁ ଗାଁରେ ଅଛୁ କିନି ନବୁ, ହେତ୍କି ବିନି ସୋର ପାଇବାର ଯେ। ଏହେ ବା ବେଲେ ହେନ୍ତା କରସେ, ଟଙ୍କା 2000 ଦେଇ ତା ତବ ଉଦ୍ଧାର, ଖାଲି ମାତ୍ର 2000 ବୋ। ହେବୁ ମୁଇଁ କେନୁ କମୁଛେ ଧମୁଛେ ଯେ, ମୋତେ ପଇସା ମାଗସିବୁ। ହଏ ରେ ଭାଇ, ଅଛେ ବୋଲେ ଦେଇ ଥାରେ, ତୋର ପୁତ୍ରା ଥାକିନି ଦେବା ଡ୍ରେସ ଘିନିମି ବୋଲି କରି। ହେବୁ ମୁଇଁ କେନୁ ପଇସା ପାଇମି ଯେ, ମୋତେ ମାଗସିବୁ, ମନେ ପଇସା ନି ନଯା। ହଏ ରେ ବାବୁ, ପଇସା ପତର ନି ପାଇନି ଯେ, ତୋ ଡ୍ରେସଟା ନି ଆଣି ପାରନି। ହେବୁ ମୋତେ ଯଦି ବାପା ବୋଲବୁ ବୋଲେ ମୁଇଁ ଘିନି ଦେମି ବୋ। ଏହେ ବା ଭାସି ଗୁନିରେ ବା ଛୁଆଟା ବୁଢ଼େଇ ଦେବା ମୋତେ।